ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ध्यानमूलं गुरुर्मूर्ति, पूजामूलं गुरुर्पदम्, मन्त्रमूलं गुरुर्वाक्यं, मोक्षमूलं गुरुर्कृपा, मोक्षमूलं गुरुर्कृपा। श्री सद्गुरु परमात्मने नमो नमः। सुधियन ज्ञानगुणी मंडली, आज कार्यक्रम को आपण मानक स्वागत जनाऊँ, अनंत कोटि प्रणाम सहित। आज कार्यक्रम आलोचन आम आलोचना करने को जाऊे वेदमूर्ति तपनिष्ठ जुगद्रष्टा ब्रह्मर्षि पंडित श्रीराम शर्मा आचार्य जी की अखिल विश्व गायत्री परिवार गुरु तांक द्वारा रचित प्रज्ञापुराण कथा। प्रज्ञापुराण कथार तृतीय खंड तृतीय भाग जहाँ परिवार खंड कहते आलोचना आम करूँ। मृत्यु पर जीवन, मृत्यु पुनर्जन्म एक ध्रुव सत्य, मरणोत्तर जीवन तार सत्यता। आज अनेक लोक कहते ये मरीगला पर आत्मा पितृपुरुष उद्रे श्राद्ध कहीं दबा, पितृमातृ श्राद्ध बुड़ब संसार मला प्राणी कहीं खाए। अनेक कहते पितामाता आज देखो समाज में पितामाता श्राद्ध देवाक लोक मैंने चाहूना चाहून बजार जी रोच पितामाता श्राद्ध भूली जाऊँ ना। ए ज्ञानी गुणी मंडली ये भूल केबे करन, जेते शिक्षित हेले मध्य आमे केबे हेले शिक्षित आमे जेते होंतु ना काहे आमे कोन संस्कृति सभ्यता परंपरा को भूली जीवा, शास्त्र वाक्य को भूली जीवा। पितृपुरुष आमर अदृश्य सहायक, मर्त्य मंडल रे संसार 365 दिन सहित पितृलोक रे गोटे दिन सहित समान, सेठी गोटे दिन जहा ये 365 दिन से तेरु 365 दिन वर्ष को थे आम एटी वर्ष को 365 दिन तेरे वर्ष को थे आम जो पिंडदान करुचे श्राद्ध दौचे से प्रतिदिन पाच आई पितृपुरुष आमर अदृश्य सहायक अदृश्य भाव में आम को जदि से मैंने खुशी रहती आम उपर तर आशीर्वाद मिले आम दुख में रहू से दुख करते आम खुशी रही से आनंदित हूँ तेनाली वर्ष को थे पितामाता कि गुरुजन मान श्राद्ध के भूल पिंडदान भूल तेणु से कह जा कौन ना सी मैंने अदृश्य सहायक रही सत्य से कह सत्यलोक ब्रह्मलोक तपलोक स्थान ये मुक्ति रूपे जीव कर्म को घे निणा सत्यलोक रु ब्रह्मलोक रु तपलोक रु ये मुक्ति रु फेरे जीव कर्म को घे कर्म से कहते कर्म करिब नाना मते फलिब कर्मर आयते कर्म करिब नाना मते फलिब कर्मर आयते भल कर्म कर भल कर्म कर भल कर्म कर ये सुधीजन जी जहाँ करू तू भल आउ जेतेबेले ब्रह्मलोक लीन हो जाए आत्मा स्रष्टा को पाइले जीव आउ न फेरई आकाश पवन धूम मेघे नमी सही स्रष्टा को जिते पाइला ब्रह्म से काकार आउ जीव फेरबना फेरबना फेरना मेघ धूम ये पवन ये आत्मा मिसबना से मृत्यु मृत्यु चिरंतन सत्य कि मरीगला मत जीवन रही परीक्षित महाराज आम आलोचना करूर कथा श्रवण भक्तिर कथा परीक्षित महाराज जितेबले समीकंकर शिष्य गुरमुख ठार शुणिले ये समीकंकर पुत्र श्रृंगी मत अभिशाप सात दिन भितर मोर मृत्यु हे तक्ष गदंशन तेनाली से बहुत श्रृंगी को प्रशंसा कले
କହିଲେ ହେ ଋଷି ପୁତ୍ର, ତୁମେ ଯାଇକି ଶୃଙ୍ଗୀକୁ କହିବ ମୋତେ ଅଭିଶାପ ଦେଇନାହାନ୍ତି, ଆଶୀର୍ବାଦ ଦେଇଛନ୍ତି। କିରେ ଯେଭଳି କୁକର୍ମ ମୁଁ କରିଛି ତା ବାପା ବେକରେ ମଲା ସବୁ ଗୋଡ଼େଇ ଦେଇ ମୁଁ ଆସିଛି, ମୁଁ ରାଜା ହେଇ ଏଭଳି ମୋର କାର୍ଯ୍ୟ। ପୁଣି ପାଣ୍ଡବମାନେ ଯୁଧିଷ୍ଠ ମହାରାଜ ମୋର ଯିଏକି ରହିଛନ୍ତି ସେ ଆରାଧ୍ୟ ମୋର ପୂଜ୍ୟ ବଡ଼ ବାପା, ମୋ ପଣ ବାପା, ବାପାର ବାପା ବଡ଼ ବାପା, ତେଣୁ ସିଏ ମୋର ପଣ ବାପା, ମୁଁ ତାଙ୍କ ନାତି, ତାଙ୍କରି ନାତି ହେଇକି ଏଭଳି କୁକର୍ମ କଲି, ଧିକି ମୋତେ ତାଙ୍କ ଅପନିନ୍ଦା କଲି, କଳଙ୍କ ମୁଁ ତାଙ୍କ ବଂଶରେ। ଧର୍ମର ରକ୍ଷା ପାଇଁ ଯିଏ 18 ଦିନର ମହାଭାରତ ଯୁଦ୍ଧ କୁରୁକ୍ଷେତ୍ର କରିଗଲେ, ସେଇ ଧର୍ମର ବଂଶରେ ଜନ୍ମ ହେଇ ମୁଁ ପୁଣି ଧର୍ମ କାର୍ଯ୍ୟ କରୁଥିବା ଲୋକଙ୍କୁ ଏଭଳି ମୁଁ ତାଙ୍କ ପ୍ରତି ବ୍ୟବହାର କରିଛି ଦୁର୍ବ୍ୟବହାର। ମୋର ମରିଯିବା ଦରକାର ଥିଲା, ସାଙ୍ଗେ ସାଙ୍ଗେ ମୋତେ ଭସ୍ମ କରିବାର ଥିଲା, କିନ୍ତୁ 7 ଦିନ ତ ମୋତେ ଟାଇମ୍ ଦେଇଛନ୍ତି ନା, ଇଏ ଆଶୀର୍ବାଦ ମୋ ପାଇଁ ହିସାବ ଦେଇନା। ପରୀକ୍ଷିତ ମହାରାଜ ଆନନ୍ଦିତ ହେଇଗଲେ, ଋଷିପୁତ୍ର କହିକି ପଳେଇଗଲେ। ଏଇ ସମୟରେ ପରୀକ୍ଷିତ ମହାରାଜ ଆଉ ପଛକୁ ଫେରିକି ଚାହିଁଲେନି, ସିଂହାସନରୁ ଓହ୍ଲେଇଲେ, ଓହ୍ଲେଇଥିଲେ ସିଂହାସନରୁ, ପଣ୍ଡିତମାନଙ୍କ ମୁହଁକୁ ଚାହିଁଲେନି ଆଉ, ଦରବାରରେ ଯେଉଁମାନେ ବସିଥିଲେ କାହା ମୁହଁକୁ ଆଉ ଚାହିଁନାହାନ୍ତି, ରାଣୀ ଅନ୍ତପୁରକୁ ମଧ୍ୟ ଯାଇନାହାନ୍ତି ରାଣୀ ମାଙ୍କ ଠାରୁ ବିଦାୟ ନେବା ପାଇଁ, ମହାରାଣୀଙ୍କ ଠାରୁ ବିଦାୟ ନେଇନାହାନ୍ତି। ପୁଅକୁ ମଧ୍ୟ ପରୀକ୍ଷିତଙ୍କର ଅନେକ ପୁଅ ତା ଭିତରେ ଜନ୍ମଜୟକୁ ମଧ୍ୟ ହସ୍ତିନା ସିଂହାସନ ଦେଇନାହାନ୍ତି, ପୁତ୍ରକୁ ରାଜ୍ୟ ବାହାର ଦେଇନାହାନ୍ତି, ସ୍ତ୍ରୀ ଠାରୁ ବିଦାୟ ନେଇନାହାନ୍ତି। ଏକ ମୁଖା ହେଇ ଏକ ମୁହା ହେଇ ଡାକୁଛନ୍ତି ପ୍ରଜାମାନେ, କ'ଣ ହେଇଛି ରାଜାଙ୍କର, ଏକ ମୁହା ହେଇ ଦୌଡ଼ିଲେ, ଚାଲିଲେ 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 ଆସି ପହଞ୍ଚିଗଲେ ଏଇ ଜ୍ଞାନୀଗୁଣୀ ମୂଳରେ, ଗୋଟେ ବଟବୃକ୍ଷ ମୂଳରେ ଏଇ ଜଙ୍ଗଲରେ ବସିଛନ୍ତି ପରୀକ୍ଷିତ, ବଟବୃକ୍ଷ ମୂଳରେ ବସିଛନ୍ତି, ଆଖି ବନ୍ଦ କରିଦେଇଛନ୍ତି, ଆଖିରୁ ଧାର ଧାର ହେଇ ଲୁହ କ'ଣ ମୁଁ ଆଜି କରିଛି, ଆଜି ପର୍ଯ୍ୟନ୍ତ ନିଜ ପାଇଁ କିଛି ଚିନ୍ତା କରିନା, ମୁଁ କିଏ, କେଉଁଠୁ ଆସିଛି, କେଉଁଥିପାଇଁ ମୋର ଜନ୍ମ, ସୋ ଅହମ୍ ସଚ୍ଚିଦାନନ୍ଦ ଅହମ୍ ତତ୍ତ୍ୱମସି ଅୟମାତ୍ମା ବ୍ରହ୍ମା। ପିଲା ଯେତେବେଳେ ମା ପେଟରୁ ଜନ୍ମ ହୁଏ, ଆମେ ଛୁଆକୁ, ଛୁଆ ସେତେବେଳେ କାନ୍ଦେ, କ'ଣ କହେ, କୁଆଁ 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 ହୁଏ, ଆମେ ଭାବନ୍ତି ସଂସାରୀ ଲୋକ ତ, ସାଧାରଣ ଲୋକ ଅଳ୍ପ ଜ୍ଞାନ, ଭାବନ୍ତି ତାକୁ ଗୋଟେ ଭୋକ ହେଲାଣି, ମା ତାକୁ ସ୍ତନ୍ୟପାନ କରାଏ, ତା ପାଟି ବନ୍ଦ ହେଇଯାଏ, କିନ୍ତୁ ସିଏ କ'ଣ କହେ, ଖାଇବାକୁ ମାଗେନି, କୁଆଁ ଓ ଅହମ୍ ଭିତରେ ଯେତେବେଳେ ସେ ଥିଲା କହୁଥିଲା, ସୋ ଅହମ୍ ମୁଁ ସେଇ ସଚ୍ଚିଦାନନ୍ଦ ଅହମ୍ ତତ୍ତ୍ୱମସି ଅୟମାତ ବ୍ରହ୍ମା, ଓ ବ୍ରହ୍ମଙ୍କର ସ୍ୱରୂପ। କିନ୍ତୁ ବାହାରକୁ ଯେତେବେଳେ ଆସିଲା ସମ୍ପର୍କ ଛିନ୍ନ ହେଇଗଲା, ବ୍ରହ୍ମଙ୍କ ସହିତ ସମ୍ପର୍କ କଟିଗଲା, ଓ ଅହମ୍ କୁଆଁ କୁଆଁ ଡାକଦେଲେ, ମୁଁ କିଏ ମୁଁ କିଏ ମୁଁ କିଏ, ସେ ପ୍ରଶ୍ନ କଲା ଯୋଗୁଁ ମୁଁ କିଏ ମୁଁ କିଏ, ଗେଲ କଲେ କିଏ କଲେ, ମୁଁ ତ ବାପା ମୁଁ ତ ମା, ସିଏ ଡାକୁଛି ମୁଁ କିଏ, ସଂସାର ମାୟାରେ ପଡ଼ି ସେ ସବୁ ଭୁଲିଗଲା, ଯେ ସମାଧ ସର୍ବମିଦଂ ପ୍ରପଞ୍ଚ ରିଦଂ ମାୟା ଜଗତ ଜାୟତି, ବିଷ୍ଣୁଙ୍କର ବୈଷ୍ଣବୀ ମାୟା କପଡ଼ରେ ପଡ଼ିଗଲା, ସବୁକିଛି ଭୁଲିଗଲା, ସେ ବ୍ରହ୍ମଙ୍କୁ ଭୁଲିଗଲା। ତେଣୁ ପରୀକ୍ଷିତ ମହାରାଜ ସମାଧିସ୍ଥ ଅବସ୍ଥାରେ ଧ୍ୟାନସ୍ଥ ହେଇ ଭାବୁଛନ୍ତି, ମୁଁ କି କେଉଁଠୁ ଆସିଛି, କେଉଁଥିପାଇଁ ମୋର ଜନ୍ମ, ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀ ରାମ ଶର୍ମା ଆଚାର୍ଯ୍ୟ ଲେଖିଛନ୍ତି ଗୋଟେ ବହି, ମୁଁ କି। ତେଣୁ ପରୀକ୍ଷିତ ମହାରାଜ ନିଜକୁ ପ୍ରଶ୍ନ କଲେ, ମୁଁ କି, ମୁଁ ରାମ ଦାମ ସବୁ ନା, ମୁଁ ଶରୀର ନୁହଁ, ମୁଁ ଆତ୍ମା ଅୟମାତ୍ମା ବ୍ରହ୍ମ, ମୁଁ ଆତ୍ମା, ଆଜି ପର୍ଯ୍ୟନ୍ତ ନିଜ ପାଇଁ କିଛି କରିନା, ନିଜ କଥା ଭାବିଲି ନାହିଁ, ସେ ପରମେଶ୍ୱରଙ୍କ କଥା ଭାବିଲି, ପରୀକ୍ଷିତ ଏତିକି ଭାବି ସଂସାର ଜଞ୍ଜାଳ ଭିତରେ ମୁଁ ଭଗବତ କଥା ଚିନ୍ତା କରିନାହିଁ, ଆଖି ବନ୍ଦ କରି ଭାବୁଥିଲେ ଭାବୁଥିଲେ ଆଖି ଖୋଲିଦେଲେ ଚଟକିନି, ତାହେଲେ ଆଖି ଖୋଲିଦେଲେ ଦେଖିଲେ ସେ ବଟବୃକ୍ଷ ମୂଳରେ ସିନା ଏକୁଟିଆ ବସିଥିଲେ, ଆଖି ବନ୍ଦ କଲାବେଳେ ଆଖି ଯେତେବେଳେ ଖୋଲିଦେଲେ ଦେଖିଲେ 88,000 ତାଙ୍କ ସାମ୍ନାରେ 88,000 ଋଷି ମୁନିମାନେ ସବୁ ବସିଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଧରୁଛି, କହିଥିଲି କାନ୍ଦୁଥିଲି ଋଷିମୁନିମାନେ। ପରୀକ୍ଷିତ ମହାରାଜ ପଚାରିଲେ, ହେ ଋଷିମୁନିମାନେ, ତମ ସମସ୍ତଙ୍କୁ ପ୍ରଣାମ କରୁଛି, ତଦ ବିଧି ପ୍ରଣିପାତନ ପରିପ୍ରଶ୍ନ ନ ସେବୟା, ଋଷିମୁନିମାନେ ପ୍ରତି ନମସ୍କାର ଜଣେଇଲେ। ପରୀକ୍ଷିତ ପଚାରେ, ମୁଁ ତୁମକୁ ନିମନ୍ତ୍ରଣ କରିନି ତ, ମୁଁ ତ ତୁମକୁ ଡାକିନି ଏଠାକୁ, ହେ ଋଷିମୁନିମାନେ, ମୁଁ ତୁମକୁ ଏଠାକୁ ଡକେଇଛି ନା, ନିମନ୍ତ୍ରଣ କରିନି କି ଆମନ୍ତ୍ରଣ କରିନି, ଡକେଇ ପଠେଇନି, ତାହେଲେ ତୁମେମାନେ ଟିକେ ଆସିଛ କାହିଁକି, ଜଣେ ନୁହେଁ, ଦୁଇ ଜଣ ନୁହେଁ, ପାଞ୍ଚ ଜଣ ନୁହେଁ, 10 ଜଣ, 88,000 ଇଏ ସଂସାର ସବୁ ଋଷିମୁନିମାନେ ଆସି ପହଞ୍ଚାଇଛ, ଏଠି କ'ଣ କାହିଁକି ଆସିଛନ୍ତି, ମୋ ରାଜଦରବାରକୁ ତ କେବେ ଦିନ ହେଲେ ଯାଇନି, ସମସ୍ତେ ଏକା ସାଙ୍ଗରେ ଏତେ ଯାଇନ ମୋ ରାଜଦରବାରକୁ ହସ୍ତିନାକୁ, ଆଜି ଏ ଜଙ୍ଗଲକୁ ସବୁ ଏତେ ସଂଖ୍ୟାରେ ଆସିକି ପହଞ୍ଚିଛ,
କାହିଁକି କ'ଣ କାରଣ କ'ଣ? ମୁଁ ତ ତୁମକୁ ଡାକିନି, ଆମନ୍ତ୍ରଣ ନିମନ୍ତ୍ରଣ କରିନି, ଆଉ ପୁଣି ଆସିଲେ ତ ଆସିଲେ ପୁଣି କାନ୍ଦୁଛ କାହିଁକି? କ'ଣ ତୁମର ହେଇଛି ଅସୁବିଧା? ମୋତେ ପୁରା ବ୍ରହ୍ମ ଅଭିଶାପ ହେଇଛି, ମୋର ଯାଇ ଯାଉ, ତୁମର ଦୁଃଖ ମୁଁ ଦୂର କରିବି, ତୁମର କଷ୍ଟ ମୁଁ ଦୂର କରିବି, କୁହ କ'ଣ ତୁମର ଅସୁବିଧା ହେଇଛି? 88,000 ଋଷିମୁନି ମାନେ କହିଲେ, ହେ ପରୀକ୍ଷିତ, ଆମେମାନେ କାହିଁକି କାନ୍ଦୁଛୁ ଜାଣିଛ? କାହିଁକି ଆସୁଛୁ? କାହିଁକି ନା, ତୁମେ ହେଉଛ ଧର୍ମବନ୍ତ ରାଜା, ମା ଉତ୍ତରାଙ୍କ ଗର୍ଭରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରି ସାକ୍ଷାତ ଭଗବାନଙ୍କୁ ତୁମେ ଦର୍ଶନ କରିଥିଲ। ଇଏ ଦୁନିଆକୁ ପଛରେ ଆସିବ, ଛୁଆ ଆସିଲା ପରେ ଭଗବାନଙ୍କୁ ଜାଣିବ, କିନ୍ତୁ ଆସିବା ପୂର୍ବରୁ ଯିଏ ଭଗବାନଙ୍କୁ ଦେଖିଛି ଭିତରେ, ଜନ୍ମ ହବା ବସି କେଡ଼େ ଭାଗ୍ୟବାନ ନ ହେଇଥିବ, କେତେ ପୁଣ୍ୟବାନ ନ ହେଇଥିବ। ଆମେ ଏ ସଂସାରକୁ ଆସିଲୁ ସେ ଭଗବାନଙ୍କୁ ଜାଣିବା ପାଇଁ, ସେ ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆମେ ସାଧୁ ହେଇଛୁ, ସନ୍ଥ ହେଇଛୁ, ମହାତ୍ମା ହେଇଛୁ, ଋଷି ହେଇଛୁ, ଜପ କରୁଛୁ, ତପ କରୁଛୁ, ତିତିକ୍ଷା କରୁଛୁ, ଉପାସନା କରୁଛୁ, ସାଧନା କରୁଛୁ, ସେ ଭଗବାନଙ୍କୁ ଟିକେ ଦର୍ଶନ କରିବା ପାଇଁ ଦୁନିଆକୁ ଆସିଲା ପରେ ପରେ। କିନ୍ତୁ ତୁମେ ଦୁନିଆକୁ ଆସିବା ପୂର୍ବରୁ ମା ଗର୍ଭରେ ଥାଇ ଭଗବାନଙ୍କୁ ଦର୍ଶନ କରି, ଯାହା ଆମଠାରୁ କେଡ଼େ ଭାଗ୍ୟବାନ ହେବ। କିଭଳି ଧର୍ମବନ୍ତ ପୁଣ୍ୟବନ୍ତ ରାଜା ଆପଣ ନ ହେଇଥିଲେ, ଆପଣଙ୍କ ଭଳି ଧର୍ମବନ୍ତ ରାଜାକୁ ଯଦି ବ୍ରହ୍ମ ଅଭିଶାପ ହେଇଯାଏ, ତାହେଲେ ଧର୍ମର ରକ୍ଷା କରିବ କି? ହେ ମଣିମା, ହେ ରାଜନ, ଧର୍ମର ରକ୍ଷା କିଏ କରିବ? ଆଉ ଧର୍ମର ରକ୍ଷା ଯଦି ନ ହେବ, ଆମ ସାଧୁକୁଳଙ୍କର ସନ୍ଥମାନଙ୍କର ଅବସ୍ଥା କ'ଣ ହେବ? ଆମ ସନ୍ଥମାନଙ୍କର କି ଅବସ୍ଥା ହେବ? ଆମେ କାନ୍ଦୁଛୁ, ଆମର ଆଗାମୀ ଅବସ୍ଥାକୁ ଚିନ୍ତା କରି କି ଦୁର୍ଦ୍ଦଶାରେ ଆମେ ପଡ଼ିବୁ? ଅସୁରମାନଙ୍କର ଦୌରାତ୍ମ୍ୟ ବଢ଼ିବ, ଧର୍ମର ରକ୍ଷା ହେବ ନାହିଁ, ଆମେମାନେ କ'ଣ କରିବୁ? ଆମେ କେମିତି ଧର୍ମ ରକ୍ଷା ହେବ ଆପଣ ଯଦି ନ ରହିବେ, ଧର୍ମବନ୍ତ ରାଜା ଯଦି ନ ରହିବେ? ସେଇଥିପାଇଁ ଆମେ କାନ୍ଦୁଛୁ। ପରୀକ୍ଷିତ ମହାରାଜ କହିଲେ, ଓହୋ, ମୋ ଦୁଃଖରେ ତୁମେ ମାନେ ସମଦୁଃଖୀ ହେବା ପାଇଁ ଆସିଛ? ନା ହବ ନା, ମୋ ଦୁଃଖ ତୁମକୁ ଦେଖାଗଲା ନାହିଁ ସେଥିପାଇଁ କାନ୍ଦୁଛି, ସେଥିପାଇଁ ଦୌଡ଼ି ଆଇଲେ? ନା ହବ ନାହିଁ, ଛାଡ଼। ହେ ଋଷିମୁନି ମାନେ ବହୁତ ଆନନ୍ଦିତ ହେଲେ, ତୁମ କଥା ଶୁଣିକି ବହୁତ ଖୁସି ହେଲେ, କିନ୍ତୁ କ'ଣ କରିବା? ବିଧିର ବିଧାନ କିଏ କରିବା? ଇଏ ବିଧିର ବିଧାନ ତାକୁ କେହି ଆନ କରିପାରିବ ନାହିଁ। ଋଷି ବାକ୍ୟ ଅଟଳ ବାକ୍ୟ, ବ୍ରହ୍ମ ବାକ୍ୟ ଅଟଳ ବାକ୍ୟ, ନିଶ୍ଚିତ ଫଳିବ। ବ୍ରହ୍ମ ଅଭିଶାପ ହେଇଛି, ମୁଁ ଭୋଗିବି, ମରିବି। କିନ୍ତୁ ମୋତେ କୁହ, ହେ ଋଷିମୁନି ମାନେ, ଗୋଟେ ପ୍ରଶ୍ନ ମୁଁ ତୁମକୁ କରୁଛି, ନା କ'ଣ? ନା, ଏ ମଣିଷ ଜୀବନ ମିଳିଛି କାହିଁକି? ଜୀବାତ୍ମାକୁ ଏ ମଣିଷ ଜୀବନ କାହିଁକି ମିଳିଛି? ନା ଦେଖ, ମନୁଷ୍ୟ ଦେହ ମୋରା କେବଳ ଦ୍ୱାର ମୁକାତିରା, ଆତ୍ମାର ସଦ୍ଗତି ପାଇଁ ଜୀବାତ୍ମାକୁ ଏ ମଣିଷ ସର ମିଳିଛି। ମାନବ ଜନ୍ମରେ କି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ମାନବ ଜନ୍ମରେ କି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ମଣିଷ ଜନ୍ମରେ ଲାଭ ସେତେବେଳେ ହେବ ଯଦି ଗୋବିନ୍ଦଙ୍କଠାରେ ଭାବ ସେ କରୁଥିବ। ଯଦି ଗୋବିନ୍ଦଙ୍କଠାରେ ଭାବ ନାହିଁ, ଯଦି ଈଶ୍ୱର ପଥର ପଥିକ ସେ ନୁହେଁ, ଧର୍ମ ପଥର ଯଦି ପଥିକ ମଣିଷ ନହେଲା, ମଣିଷ ଜନ୍ମ ପାଇକି ଆଧ୍ୟାତ୍ମ ପଥର ଯଦି ପଥିକ ନହେଲା, ଈଶ୍ୱର ଅନୁଗାମୀ ଯଦି ନହେଲେ, ସତ୍ୟର ସନ୍ଧାନ ଯଦି ନ କଲେ, ତାହେଲେ ମଣିଷ ଜୀବନ ନିରର୍ଥକ ହେଇଯାଏ, ମୂଲ୍ୟହୀନ ହେଇଯାଏ। ଦୁର୍ଲଭ ମନୁଷ୍ୟ ଶରୀରା ନରକ ନିସ୍ତାରଣ ଦ୍ୱାର, ଏ ମଣିଷ ଶରୀର ହେଉଛି ଦୁର୍ଲଭ, କାରଣ କୋଟି କୋଟି ଜନ୍ମ ତପସ୍ୟା ଫଳରେ ଆତ୍ମା ଯେଉଁ ଶରୀର ପାଇଥାଏ ତାର ନାମ ହେଉଛି ମନୁଷ୍ୟ ଶରୀର। ଆଉ ଏ ମନୁଷ୍ୟ ଶରୀରେ କି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଯଦି ଗୋବିନ୍ଦଙ୍କଠାରେ ଭାବ ନାହିଁ, ଭକ୍ତି ନାହିଁ, ଈଶ୍ୱର ଅନୁଗାମୀ ଆମେ କୁହନ୍ତି, ତାର ମଣିଷ ଶରୀର ନିରର୍ଥକ ହେଇଯାଏ। ଭଗବତ ପ୍ରାପ୍ତ ପାଇଁ ହିଁ ଏ ମଣିଷ ଶରୀର ମାତ୍ର ଖୋଳୁ ଧର୍ମ ସାଧନ, ଏ ଶରୀର ମିଳିଛି କେବଳ ଧର୍ମ କରିବା ପାଇଁ। ପରୀକ୍ଷିତ ମହାରାଜ କହିଲେ, ଓହୋ, ତାହେଲେ ଭଗବତ ପ୍ରାପ୍ତ ପାଇଁ ଏ ମଣିଷ ସର ଜୀବାତ୍ମାକୁ ମିଳିଛି ନା ନାହଁ? ତାହେଲେ କୁହ, ସେ ଭଗବାନ କେଉଁଠି ଅଛନ୍ତି? ସେ ଭଗବାନଙ୍କୁ ମୁଁ ପାଇବି କେମିତି? ସେ ଭଗବତ ପ୍ରାପ୍ତର ବାଟ କ'ଣ? ସେ ଭଗବତ ପ୍ରାପ୍ତର ମାର୍ଗ କ'ଣ? ସେ ଭଗବତ ପ୍ରାପ୍ତର ପଥ କ'ଣ? ମୋତେ ସେଇ ପଥ ଦେଖାଅ, ହେ ଋଷିମୁନି ମାନେ, ମୋତେ ସେଇ ବାଟ ଦେଖାଅ, ହେ ସାଧୁସନ୍ଥ ମାନେ,
ମତେ ସେଇ ମାର୍ଗ କୁହ, ଯେଉଁ ମାର୍ଗରେ ଗଲେ ଭଗବତ ପ୍ରାପ୍ତ ହେଇହେବ, ଯେଉଁ ବାଟରେ ଗଲେ ଈଶ୍ୱର ସାକ୍ଷାତକାର ହେଇପାରିବ, ଯେଉଁ ବାଟରେ ପଥରେ ଗଲେ ଆତ୍ମା ରସର କପି ହେଇପାରିବ, ଈଶ୍ୱର ବ୍ରହ୍ମ ଦର୍ଶନ ହେଇପାରିବ, ସେ ବାଟ କୁହ, ସେ ପଥ କୁହ, ସେ ମାର୍ଗ କୁହ, ହେ ସାଧୁ ସେ ସନ୍ତ ହେ ମହାମୁନି ମା, କେମିତି ନରକର ମୁଁ ଉଦ୍ଧାର ପାଇବି, ଆତ୍ମାର ସଦଗତି ହେବ। ପରୀକ୍ଷିତ ମହାରାଜାଙ୍କ ନିକଟରେ ଅନେକ ସାଧୁସନ୍ତ ଋଷିମୁନି ମାନେ ବସିଥିଲେ। କି କହିଲେ, ଆଜ୍ଞା ତକ୍ଷକ ଦଂଶନରେ ଆପଣ ମରିବେ ସାତ ଦିନ ପରେ, ମୃତ୍ୟୁ ପୂର୍ବରୁ ଆପଣ ଟିକେ ଗୋଟେ କାମ କରୁନାହାନ୍ତି, ଚଣ୍ଡୀ ଯଜ୍ଞ ଟିକେ କରନ୍ତୁ, ଆପଣ ବାର ଦିନ ଖଣ୍ଡେ ଚଣ୍ଡୀ ଯଜ୍ଞ କରନ୍ତୁ ନା। ବାର ଦିନ ପରୀକ୍ଷିତ କହିଲେ, ହେ କିଏ ସିଏ କହୁଛି ବାର ଦିନ, ନା ମୁଁ କହୁଛି, ଜଣେ ସାଧୁ ଠିଆ ହେଇ କହିଲା, ଚଣ୍ଡୀ ଯଜ୍ଞ କରନ୍ତୁ, ତା ଦ୍ୱାରା ସୁଫଳ ମିଳିବ। ପରିଚିତ କହିଲେ, ହେ ମୁନିବର ଆପଣ ଜାଣିନାହାନ୍ତି କି ମୋ ପାଖରେ ପୁରା ସାତ ଦିନ ଟାଇମ୍ ଅଛି, ସଙ୍ଗୀ ମୋତେ ଅଭିଶାପ ଦେଇଛନ୍ତି, ସାତ ଦିନ ଭିତରେ ତକ୍ଷକ ଦଂଶନ ମୁଁ ମରିବି, ସାତ ଦିନ ଟାଇମ୍ ଅଛି, ମୋ ପାଖରେ ଏତେ ଟାଇମ୍ ନାହିଁ, ବାର ଦିନ ନାହିଁ। କି କହିଲେ, ଆପଣ ଗୋଟେ କାମ କରନ୍ତୁ, ହେ ପରିଚିତ ଆପଣ ଶ୍ରୀ ରାମଚରିତ ମାନସ କହୁନାହାନ୍ତି, ନବନ୍ନ ପରାୟଣ, ନଅ ଦିନ କାଳ ଶ୍ରୀ ରାମଚରିତ ମାନସ ଆପଣ ଶୁଣନ୍ତୁ, ରାମଙ୍କର କଥାବାର୍ତ୍ତା ଶୁଣନ୍ତୁ। ଜଣେ ସାଧୁ ଛିଆ ହେଇଗଲା, ପରିଚିତ କହିଲେ, କିଏ ଏ କଥା କହୁଛି, ନା ଜଣେ ସାଧୁ କହିଲେ, କ'ଣ ମୁଁ କହୁଛି, ନା ପରିଚିତ କହିଲେ, କହିଲେ ହେ ଋଷିବର ମୋ ପାଖରେ କ'ଣ ନଅ ଦିନ ଟାଇମ୍ ଅଛି, ନା ମୁଁ ବା ଆଉ ସାତ ଦିନ କେବଳ ବଞ୍ଚିବି, ସାତ ଦିନ ଟାଇମ୍, ଅଧିକା ନଅ ଦିନ ପରେ ନାହିଁ। କିଏ କହିଲା, ନଅ ଦିନ ଗୀତା ଯଜ୍ଞ, ଏ ବାର ଦିନ ଯଜ୍ଞ କର, କିଏ କହିଲା ଗୀତା ଯଜ୍ଞ କର, କେତେ ଟାଇମ୍ ଲାଗିବ, ଏତିକି ଟାଇମ୍, ପରିଚିତ କହିଲେ ଏତେ ଟାଇମ୍ ନାହିଁ, କେବଳ ସାତ ଦିନ ସମୟ, ଏ ସାତ ଦିନ ଭିତରେ କେମିତି ଭଗବତ ପ୍ରାପ୍ତ କରିହେବ, ଈଶ୍ୱର ଦର୍ଶନ କରିହେବ, ବ୍ରହ୍ମ ଦର୍ଶନ କରିହେବ, ସେଇ ବାଟ ସେଇ ମାର୍ଗ ସେଇ ପଥ ମୋତେ ବତାଅ, ଏ ସାଧୁସନ୍ତ ମାନେ ଯଦି ଜାଣିଛ, ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାଣି ଛିଡ଼ା ହେଇଗଲେ ଜଣେ ନାରଦ ମହାମ। ନାରଦ ଶୁଣୁଥିଲେ ଶୁଣୁଥିଲେ ଏ କଥା ସାଧୁସନ୍ତ, ନାରଦ ବସିଥିଲେ ଛିଡ଼ା ହେଇଗଲେ, ହେ ପରୀକ୍ଷିତ ଏ ସାତ ଦିନ ଭିତରେ ତୁମେ ଭଗବତ ପ୍ରାପ୍ତ କରିବାକୁ ହେଲେ ଗୋଟିଏ ବାଟ ଅଛି, ନା କ'ଣ, ନା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟା, ଗୋବିନ୍ଦ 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 ଅଦୁଗଳୁଛି ମକାରାନ୍ଦ। ସାତ ଦିନ କାଳ ଶ୍ରୀମଦ ଭାଗବତ ମହାପୁରାଣ ଶୁଣ, ଏ ଷଟକଟିଆ ବାଟ, ଏଇଟା ଶୁଣିବାକୁ ସାତ ଦିନ ଲାଗିବ, ଏ ବାଟରେ ଗଲେ ସାତ ଦିନ ଲାଗିବ, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପରୀକ୍ଷିତ କଲେ, ନାରଦ ଏ ଭାଗବତ ତାହେଲେ ଏ ଯେଉଁ ଗୀତା ରାମାୟଣ ମହାଭାରତ ଶ୍ରୁତି ସ୍ମୃତି ଇଏ ପୁରାଣ ଅଠରକଣ୍ଡ ପୁରାଣ ଗରୁଡ଼ ପୁରାଣ କଳିକି ପୁରାଣ ଏ ଯେଉଁ ମତ୍ସ୍ୟ ପୁରାଣ କୁରୁମ ପୁରାଣ ଏସବୁ ନାରଦ ପୁରାଣ ଯେତେ ପୁରାଣ ରହିଛି ସବୁ ଉପରେ ପରମ କହିଲେ କ'ଣ ଶ୍ରେଷ୍ଠ, ଇଏ ସବୁ ଉପରେ କ'ଣ ଇଏ ବଡ଼ ଭାଗବତ ପରମଶାସ୍ତ୍ରକୁ କହନ୍ତି ନା, ହଁ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ, ଏ ଭାଗବତ ହେଉଛି ପରମଶାସ୍ତ୍ର, ତୁମେ ଭାଗବତ ପାଠ କର, ନା କାହିଁକି ପରମଶାସ୍ତ୍ର କହିଲେ, ନା କପଟ ଧର୍ମ ଜହି ରାହି ପରମ ଶାସ୍ତ୍ର ସେ ବୋଲାଇ, ଗୋବିନ୍ଦ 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 ପଦୁଅଳୁଛି ମକାରାନ୍ଦ। ଭାଗବତରେ କପଟ ଧର୍ମର ବିଚାର କରାଯାଏ ନାହିଁ, କୋଉଠି କପଟ ଧର୍ମ ବିଷୟରେ କୋଉଠି ଆଲୋଚନା ହେଇନି, କପଟ ତ ନାହିଁ, ତେଣୁ ଭାଗବତକୁ ପରମଶାସ୍ତ୍ର କହନ୍ତି। ତେଣୁ ହେ ପରୀକ୍ଷିତ ତୁମେ ଶ୍ରୀମଦ ଭାଗବତ ମହାପୁରାଣ ତୁମେ ଶୁଣ, ଇଏ ସାତ ଦିନ ଲାଗିବ, ସାତ ଦିନିଆ ବାଟ, ଇଏ ଷଟକଟିଆ ବାଟ, କମ୍ ଦିନ ବାଟରେ ତୁମେ ପହଞ୍ଚିପାରିବ ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ଭଗବତ ପ୍ରାପ୍ତ କରିବା ପାଇଁ, ବ୍ରହ୍ମ ଦର୍ଶନ କରିବା ପାଇଁ ଅନେକ ବାଟ ରହିଛି, ଗୀତା ହେଉଛି ଗୋଟେ ବାଟ, ମହାଭାରତ ପୁରାଣ ହେଉଛି ଗୋଟେ ବାଟ, ଶ୍ରୀରାମଚରିତ ମାନସ ଇଏ ଗୋଟେ ବାଟ, ବ୍ରହ୍ମ ଦର୍ଶନ ହେବ ଭଗବତ ପ୍ରାପ୍ତ ହେଇପାରିବେ ବାଟ, ପୁରାଣ ଗରୁଡ଼ ପୁରାଣ ନାରଦ ପୁରାଣ ବିଷ୍ଣୁ ପୁରାଣ ଏସବୁ ମତ୍ସ୍ୟ ପୁରାଣ ଏସବୁ ଗୋଟେ ଗୋଟେ ବାଟ ଭଗବତ ପ୍ରାପ୍ତ କରିବା ପାଇଁ, ବ୍ରହ୍ମ ଦର୍ଶନ କରିବା ପାଇଁ ଅନେକ ବାଟ ରହିଛି।
କିନ୍ତୁ ଏ ସବୁ ବାଟ ଭିତରେ ଭାଗବତ ହେଉଛି ସଟକଟିଆ ବାଟ। ଏ ବାଟରେ ଗଲେ କେତେ ଟାଇମ୍ ଲାଗିପାରେ, କିନ୍ତୁ ଭାଗବତ ହେଉଛି ସଟକଟିଆ ବାଟ, ସାତ ଦିନର କେବଳ ବାଟ। ସାତ ଦିନ ଭିତରେ ଆପଣ ଏଇ ବାଟରେ ଗଲେ ଭଗବତ ପ୍ରାପ୍ତ ହେଇପାରିବ, ବ୍ରହ୍ମ ଦର୍ଶନ ହେଇପାରିବ। ତାହାର ନାମ ହେଉଛି ପରମଶାସ୍ତ୍ର ଭାଗବତ। ତୁମେ ନାରଦ କହିଲେ, ହେ ପରୀକ୍ଷିତ, ତୁମେ ସାତ ଦିନ କାଳ ଶ୍ରୀମଦ ଭାଗବତ ମହାପୁରାଣ ତୁମେ ଶୁଣ ନା। ସେ ଭାଗବତ ମହାପୁରାଣ କ'ଣ ନା? ଭଗବତ କଥା, ଭଗବତ କଥା, ରସାଳ କଥା। ବ୍ୟାସ ମୁନି, ବ୍ୟାସ ଆର ଲେଖକ କି, ଆକୁ କିଏ ଲେଖିଛି? ଏ ଜ୍ଞାନୀଗୁଡ଼ି ମାନେ ଲେଖା କିଏ କହନାହାନ୍ତି, ବ୍ୟାସଦେବ ପରେ ରଚନା କଲେ। ସୁଧିଜନେ ବ୍ରହ୍ମା ଦେଇଥିଲେ ନାରଦଙ୍କୁ, ନାରଦ ଦେଲେ ବ୍ୟାସ। ତେଣୁ ଇ ଭାଗବତ ପାଠ କର। ଲେଖିଛନ୍ତି ଗଣେଶ ମହାମୁନି, କହିଛନ୍ତି କିଏ ନା? ବ୍ୟାସଦେବ, ଗଣେଶ ପ୍ରଭୁ ଲେଖିଛନ୍ତି, ଗଜାନନ ମହାପ୍ରଭୁ ଲେଖିଛନ୍ତି। ଡାକିଛନ୍ତି କିଏ, କହିଛନ୍ତି କିଏ? ବ୍ୟାସଦେବ, ଭାଗବତର ରଚନାକାର। ତେଣୁ ଆପଣ ସେ ଭାଗବତ ଟିକେ ଶୁଣନ୍ତୁ, ସାତ ଦିନ କାଳ ଆତ୍ମାରସରେ କେତେ ହେଇଯିବ, ବ୍ରହ୍ମ ଦର୍ଶନ ହେଇଯିବ, ଅର୍ଥାତ୍ ଭଗବତ ପ୍ରାପ୍ତ ହେଇଯିବ। ତେଣୁ ପରୀକ୍ଷିତ କରେ କହିଲେ, ଆଚ୍ଛା ହେ ନାରଦ, ଏ ଭାଗବତ ଶୁଣିଲେ ସାତ ଦିନିଆ ବାଟ ସଟକଟିଆ ବାଟ ଏଇଟା? ହଁ, ଭଗବତ ପ୍ରାପ୍ତ କରିବା ପାଇଁ, ଈଶ୍ୱର ଦର୍ଶନ ପାଇଁ, ହେଉଛି ବ୍ରହ୍ମ ଦର୍ଶନ ପାଇଁ ଏ ସଟକଟିଆ ସାତ ଦିନର ବାଟ। ପରୀକ୍ଷିତ ମହାରାଜ କହିଲେ, ଆଚ୍ଛା ଠିକ୍ ଅଛି, କୁହ ଭାଗବତ କିଏ କହିବ? ସେ ଯଦି ଭାଗବତ ପରମ ଶାସ୍ତ୍ର, ଭଗବାନଙ୍କର କଥା, ପ୍ରଭୁଙ୍କର କଥା, ମୋତେ ସାତ ଦିନ କାଳ ଶୀଘ୍ର ଟିକେ ଶୁଣେଇ ଦିଅ, କିଏ ଏଠି ଅଛ, କିଏ ଲେଖିଛି ଆକୁ? ହଁ, କହି କହିଲେ ବ୍ୟାସଦେବ ପରେ କାନ୍ଦିଛି, ବ୍ୟାସଦେବ ବସିଥିଲେ ଛିଡ଼ା ହେଇଗଲେ ବ୍ୟାସଦେବ। ପରୀକ୍ଷିତ କହିଲେ, ହେ ମୁନି ଶ୍ରେଷ୍ଠ, ଆପଣଙ୍କ ପାଦ ତଳେ ପଡ଼ୁଛି, ମୋତେ ବ୍ରହ୍ମ ବିଶାପ ହେଇଛି, ସାତ ଦିନ ଭିତରେ ତକ୍ଷକ ଦଂଶନ ମୁଁ ମରିବି, ଏ ସାତ ଦିନ ଭିତରେ ମୋର ଆତ୍ମାର କେମିତି ସଦଗତି ହେବ, କେମିତି ବ୍ରହ୍ମ ଦର୍ଶନ ମୁଁ କରିବି, କେମିତି ଭଗବତ ପ୍ରାପ୍ତ ମୋର ହେବ, ମୋତେ ଏତିକି ଭାଗବତ କହିଦିଅନ୍ତୁ। ହେ ବ୍ୟାସଦେବ, ଆପଣ ପରା ଭାଗବତ ରଚନା କରିଛନ୍ତି। ବ୍ୟାସଦେବ କହିଲେ, ହେ ପରୀକ୍ଷିତ, ଭାଗବତ ହଁ ଭଗବତ ପ୍ରାପ୍ତ କରେଇବ, ବ୍ରହ୍ମ ଦର୍ଶନ ତୁମକୁ କରେଇବ ଯେ, ଆଉ ତାର ସେ କ୍ଷମତା ଅଛି ଯେ, ଭାଗବତରେ ସେ ଶକ୍ତି ରହିଛି, କିନ୍ତୁ ସାତ ଦିନ ଭିତରେ ମୁଁ ତୁମକୁ ଭାଗବତ କହିପାରିବି ନା। ଏ ସାତ ଦିନ କାଳ ଭାଗବତ, ସାତ ଦିନ ଭିତରେ ଭାଗବତ ପରମଶାସ୍ତ୍ରକୁ ମୁଁ ତୁମକୁ ଶୁଣେଇ ପାରିବି ନାହିଁ, ମୋତେ ଅତି କମରେ ପ୍ରାୟ ଦୁଇ ମାସ ଖଣ୍ଡେ ଟାଇମ୍ ଲାଗିବ ଭାଗବତ କହିବା ପାଇଁ। ପରୀକ୍ଷିତ କରେ, ମୋ ପାଖରେ ଏତେ ଟାଇମ୍ ନାହିଁ, କେବଳ ସାତ ଦିନ ସମୟ, ତମେ ଲେଖିଛ କହିବେ ନା? ନା ନା ନା, ମୁଁ ଲେଖିଛି ସତ, କିନ୍ତୁ ମୁଁ ସାତ ଦିନ ଭିତରେ ଭାଗବତକୁ ସାରିପାରିବିନି, ଭଗବାନଙ୍କର ପରମ ପାବନି ଶ୍ରୀମଦ ଭାଗବତ ମହାପୁରାଣ। ଆଚ୍ଛା ତାହେଲେ କିଏ କହିବ? ତାଙ୍କ ବାପା, ବ୍ୟାସଦେବଙ୍କ ବାପା ପରାଶର? ନାଇଁ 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 ନାଇଁ, ଏ ମୋ ପୁଅ ଲେଖିଛି କହିପାରିବିନି, ମୋତେ ପାଞ୍ଚ ମାସ ଛଅ ମାସ ଖଣ୍ଡେ ଲାଗିବ ଭାଗବତ କହିବା, ମୁଁ କହିପାରିବି ନା। ଇଏ ସମସ୍ତେ ଅସମର୍ଥ, ବ୍ୟାସଦେବ ପରାଶର, ପରାଶରଙ୍କ ବାପା ବଶିଷ୍ଠ, ତାଙ୍କର ଶକ୍ତି, ଇଏ ସମସ୍ତେ ଅସମର୍ଥ ପ୍ରକାଶ କରେ ଭାଗବତ ଆମେ କହିପାରିବୁ ନାହିଁ। ତାର କ'ଣ ପରୀକ୍ଷିତ ଭାଗବତ ଶୁଣିଲେନି? କହିଲା କିଏ? କିଏ ସିଏ କିଏ କହିଲା ସାତ ଦିନ ଭିତରେ ଭାଗବତ କହିବାର ଯୋଗ୍ୟତା ସମର୍ଥ କାହା ଭିତରେ ଅଛି? ନାରଦ। ଆସନ୍ତାକାଲିକି ଆମେ ଏ କଥା ଶୁଣିବା, ରସାଳ କଥା। ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଆତ ସମୟ ହେଇଛି, ବାଣୀକି ବିରାମ ଦେବା। ଆଜିର ଅନୁଚିନ୍ତା ଟିକେ କହି, ଆଜିର ଅନୁଚିନ୍ତା ବାଥରୁମ୍ରେ ଟ୍ୟାପ୍ ଲାଗିଛି, ଗାଧୋଉଥିବେ, ଅନେକ ସମୟରେ ଦେଖିଥିବେ ପାଣି ଚାଲିଥିବ, ଟପ୍ ଟପ୍ ହେଇକି ପଡ଼ୁଥିବ ବାଥରୁମ୍। ରୋଷେଇ ଘରେ ଆପଣ ବେସିନ୍ ଲଗେଇଛନ୍ତି, ବାସନ ଧୋଇସାରିଲା ପରେ ତାର ନଳକୁ ଏମିତି ଆମେ ବନ୍ଦ କରିଦିଅନ୍ତି, କିନ୍ତୁ ପାଣି ଟପ୍ ଟପ୍ ବେଳେବେଳେ ପଡ଼େ। ବହୁତ ଜାଗାରେ ଆପଣ ଘରେ ଦେଖିଥିବେ ଟପ୍ ଟପ୍ ହେଇ ପାଣି ପଡ଼େ, ଶୁଭାଯାଏ, ଏଇଟା ଭଲ। ବାସ୍ତୁଶାସ୍ତ୍ରରେ ୟାକୁ ଅଶୁଭର ପ୍ରତୀକ ରୂପେ କୁହାଯାଇଛି, ଗଣାଯାଇଛି। ତେଣୁ ଭଲ କି ପାଣି ବ୍ୟବହାର କରିବା ପରେ ଆପଣ ପାଣିର ଟ୍ୟାପ୍କୁ, ନଳକୁ ଭଲକି ବନ୍ଦ କରନ୍ତୁ, ଯେମିତି ତାର ଟପ୍ ଟପ୍ ଶବ୍ଦ ଘରେ ଥିଲାବେଳେ ଆପଣଙ୍କ କାନରେ ନ ବାଜୁ। ଯଦି ବାଜିଲା, ବାସ୍ତୁଶାସ୍ତ୍ର ବିରୋଧ ହୋଇ ବାସ୍ତୁଜନିତ ଦୋଷ ତ୍ରୁଟି ଘରେ ରହିଯିବ, ରହିବ, ବହୁତ କ୍ଷତି ଆପଣଙ୍କର ହେବ। ତେଣୁ ବାଥରୁମ୍ ହେଉ ବା ରୋଷେଇ ଘର ବେସିନ୍ ହେଉ ବା ହାତ ଧୋଇବା ବେସିନ୍ ହେଉ, ଯେଉଁ ଜାଗାରେ ଆପଣ ଟ୍ୟାପ୍ ଲଗେଇଛନ୍ତି, ପାଣି ବ୍ୟବହାର କରିସାରିଲା ପରେ ତାର ନଳକୁ ଭଲକି ବନ୍ଦ କରନ୍ତୁ। ଆପଣ ଏ କଥାକୁ ବାରମ୍ବାର ମନେ ରଖିବେ, ବାରମ୍ବାର ଆମେ କହୁଛୁ, ମନେ ରଖିଥିବେ, କେବେ ଅବହେଳା କରନ୍ତୁ ନାହିଁ। ଆପଣଙ୍କୁ ଯଦି ସେତିକି ନ ମାନନ୍ତି, ଆପଣଙ୍କ ଘରେ କ୍ଷତି ହେବ, ବାସ୍ତୁଜନିତ ଦୋଷ ରହିଯିବ। ତେଣୁ ଟ୍ୟାପ୍କୁ, ନଳକୁ ଭଲକି ବନ୍ଦ କରିବେ, ତା ଟପ୍ ଟପ୍ ଶବ୍ଦ ଯେଉଁ ପାଣି ବୁନ୍ଦା ବୁନ୍ଦି ପଡ଼ି ଆପଣଙ୍କ କାନରେ ସେ ନ ବାଜୁ। ଏ ଥିଲା ଆଜିର ଅଣଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍, ଶାନ୍ତି ହି, ଶାନ୍ତି ହି, ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତରି ଭବତ।
डीटीवी ओडिया चैनल को सब्सक्राइब करंतु एवं बेल आइकन रे क्लिक करंतु।